ଶୁଖିଲା କାଶ ହେଉଥିଲେ ଘରୋଇ ଉପଚାର ଆସନ୍ତୁ ଏ ବିଷୟରେ ଜାଣିବା। ଗରମ ଲୁଣ ପାଣି ଏହା ହେଉଛି କାଶ କମିବା ପାଇଁ ସବୁଠି ଭଲ ଉପାୟ। ଦିନକୁ ଅତି କମରେ 4 ଓ 5 ଥର ଗରମ ଲୁଣ ପାଣିରେ କୁଳି କରନ୍ତୁ। ଏହାଦ୍ୱାରା କଫ ତରଳିଯିବ ସହ କାଶ ମଧ୍ୟ ଧୀରେ ଧୀରେ କମିଯିବ। ଅଦା ଓ ଲୁଣ ଅଧିକ କାଶ ହେଉଥିଲେ ଖଣ୍ଡେ ଅଦାରେ ଅଳ୍ପ ଲୁଣ ଲଗାଇ କଳରେ ଜାକନ୍ତୁ। ଏହାକୁ ଅଳ୍ପ ଚୋବାନ୍ତୁ, ଯେପରି ରସ ବାହାରିଲେ ଗଳାକୁ ଆରାମ ଦେବ। ମହୁ ଓ ଗୋଲମରିଚ 1 ଚାମଚ ମହୁରେ 4-5ଟି ଗୋଲମରିଚ ଗୁଣ୍ଡ ମିଶାଇ ଖାଆନ୍ତୁ। କାଶ ସମସ୍ୟାରୁ ଉପଶମ ମିଳିବ। ମହୁରେ ଥିବା ଆଣ୍ଟିବ୍ୟାକ୍ଟେରିଆ ଗୁଣ କାଶ କମାଇଥାଏ। ତୁଳସୀ ପତ୍ର ଓ ଅଦା ଓ ମହୁ ଶୁଖିଲା କାଶ କମାଇବା ଲାଗି ତୁଳସୀ ପତ୍ର ଓ ଅଦା ରସର ମହୁକୁ ମିଶାଇ ଖାଇଲେ ବେଶ୍ ଭଲ କାମ କରିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଉଷୁମ ପାଣି ଓ ମହୁ କାଶ ହେଉଥିଲେ ଥଣ୍ଡା ପାଣି କିମ୍ବା ଆଇସ୍କ୍ରିମ୍ ଭଳି ଥଣ୍ଡା ଜାତୀୟ ଖାଦ୍ୟ ଆଦି ଖାଆନ୍ତୁ ନାହିଁ। ମଝି ମଝିରେ ଉଷୁମ ପାଣି ଅଳ୍ପ ଅଳ୍ପ ମହୁ ମିଶାଇ ପିଅନ୍ତୁ, ଗଳାକୁ ଆରାମ ମିଳିବ।